ରାତି ପାହିଲେ ପୌର ଭୋଟ୍। ରାଜ୍ୟରେ ମୁକ୍ତ ଅବାଧ ଓ ନିରପେକ୍ଷ ନିର୍ବାଚନ କିଭଳି ଭାବେ ହେବ ସେ ନେଇ ପୁଲିସର ବଡ଼ ଭୂମିକା ରହୁଥିବାରୁ ଫ୍ଲାଗମାର୍ଚ୍ଚ ଜରିଆରେ ଭୋଟରଙ୍କୁ ଭୟଭୀତ ନ ହୋଇ ଭୋଟ୍ ଦେବାକୁ ଫ୍ଲାଗମାର୍ଚ୍ଚ କରାଯାଉଛି। ବ୍ରହ୍ମପୁର ସହରର ଗୋଷାଣୀ ନୂଆଗାଁ ଅଞ୍ଚଳରେ ଆଜି ସନ୍ଧ୍ୟାରେ ପୁଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଅବାଧରେ ଭୋଟଦାନ ନିମନ୍ତେ ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ସେଭଳି ବୁଗୁଡ଼ା ଏବଂ କୋଦଳା ପୁଲିସ ପକ୍ଷରୁ ଚଳିତ ପୌର ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁଧ୍ୟାନ ପୂର୍ବକ ପୁଲିସ ଫ୍ଲାଗମାର୍ଚ୍ଚ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ପୋଲସରା ସହର ରାଣୀପଡ଼ାରୁ ଲୁଣିଘାଟି ପର୍ଯ୍ୟନ୍ତ ଫ୍ଲାଗମାର୍ଚ୍ଚ ହୋଇଥିବା ବେଳେ ଫ୍ଲାଗମାର୍ଚ୍ଚରେ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ଥାନା ଏସ୍ଆଇ ସମୀର କୁମାର ବେହେରାଙ୍କ ସମେତ ପୋଲସରା ଥାନା କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ରହିଥିଲେ। ସେଭଳି କୋଦଳା ଏନ୍ଏସିର ବିଭିନ୍ନ ୱାର୍ଡରେ ମଧ୍ୟ କୋଦଳା ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ଜରିଆରେ ସଚେତନତା କରାଇଛନ୍ତି ପୋଲିସ କର୍ମଚାରୀ। ଏହି ଅବସରରେ ବିଭିନ୍ନ ମତଦାନ କେନ୍ଦ୍ର ପରିଦର୍ଶନ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ପୋଲିସ କର୍ମଚାରୀ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।